ବିରି କି 3 ଦିନ ଆଗରୁ ବତୁରାଇ ଦେଇଥିଲେ ନାଇଁ ଗୋଟେ ଦିନ ଆଗରୁ ଗୋଲିଆ ଗୋଲିଆ ଲମ୍ବା ଓସାରିଆ ବରା ଛାଣିବି ବୋଲି ସେଥିପାଇଁ ବରା ପାଇଁ ଯାହା ଯାହା ଦରକାର ମୁଁ ସବୁ ରେଡି କରିକି ରଖି ଦେଇଥିଲି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ସୁଜି, ଭୃଷଙ୍ଗ ପତ୍ର, ସୋଢା, ଜିରାକୁ ପକେଇ ଘାଣ୍ଟି ଦେଇଗଲି। ଆପଣ ଚାହିଁଲେ ଡଙ୍କିରେ ନହେଲେ ହାତରେ ଘାଣ୍ଟି ଦେଇ ପାରିବେ। ତାପରେ ଗୋଟେ କଡାଇ ନେବେ, ତା ଦେହରେ ଜାଲକିନି ହବ ତେଲ ଢାଳି ଦେବେ। ସୁଜି ବିରିକୁ କନମୂଳିଆ 2 ଚାପୁଡା ଦେବେ। ତାପରେ ସିଧା ନେଇକି ତେଲ କଡାଇରେ ପକେଇ ଦେବେ। ତେଲ କଡାଇରେ ଏକତା ହେଇଗଲା ପରେ ହେଇଯିବ ଆମର ବରା। ଇଏ ଯେମିତି ସବୁ ବରା ଖାଇବାକୁ ହଉଛନ୍ତି ସତ ଯେମିତି ତତଲା କଡାଇରୁ ବରା କାଢିକି ଖାଇଯିବେ କି ଆଉ ବରାକୁ ଦଣ୍ଡିସି ତାକୁ ଯୋଉ ଖାଇଲେ ହେଇଯାଇଛି ଆଉ ଏମିତିଆ ବରା ମୁଁ ଜୀବନରେ କେବେ ଖାଇନି। ଖାଲି ଖାଉଛି ମସ୍ତ ନାହିଁ। भाई यहाँ पे क्या हो रहा है भाई? यहाँ पे क्या हो रहा भाई? ଖାଅ ଯେମିତି ପୁରା ଚୁଟି ଟିକେ ଉଠିବ ମୁଣ୍ଡରେ। ସେଇ ତ ତତଲା ତେଲକୁ ମୁଣ୍ଡରେ ମାରି ମାରି ଦବ। ଚୁଟି ଯାହାର ଉପୁଡି ଯାଉଥିବ ସେ ଆଉ ଉପୁଡିବନି, ଆଉ ଯାହାର ନ ଉଠୁଥିବ ସେ ଉଠିବା ଷ୍ଟାର୍ଟ ହେଇଯିବ।